ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସ କଠାର ଏକ ବହୁତ ହି ଟେଷ୍ଟି ରେସିପି ବନେଇବା। ପଣସ କଠା ସରିବା ପୂର୍ବରୁ ଏହି ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଏହି ରେସିପିକୁ ଆପଣ ଥରେ ବନେଇବା ପରେ ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଏହି ରେସିପିଟି ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିସାରିବା ପରେ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏହି ରେସିପି ପାଇଁ ମୁଁ ଏଇଠି ପଣସ କଠାକୁ ଏମିତି ପତଳା ପତଳା, ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଏହି କାଟି ରଖିଥିବା ପଣସ କଠାକୁ ଆମେ ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିଦେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଆମେ ପ୍ରେସରକୁ କଭର୍ କରିଦେବା। ଗ୍ୟାସ୍ରେ ମୁଁ ଏଇଠି ହାଇ ଫ୍ଲେମ୍ରେ ତିନିଟା ସିଟି ଲଗାଇ ନେଇଛି। ପଣସ କଠାକୁ ଭଲ ଭାବରେ ମୁଁ ଏଇଠି ଦେଖନ୍ତୁ ସିଝେଇ ନେଇଛି। ପଣସ କଠା ସବୁ ବହୁତ ବଢ଼ିଆ ସେ ସିଝି ଯାଇଛି, ମାତ୍ର ଗୋଟା ଗୋଟା ରହିଛି। ଏଇଭଳି ଭାବରେ ୟାକୁ ସିଝେଇ ନେବେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ କିଛି ଅରୁଆ ଚାଉଳକୁ 2-4 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଅରୁଆ ଚାଉଳ ଭଲ ଭାବରେ ଭିଜିଯିବା ପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରକୁ ଟ୍ରାନ୍ସଫର୍ କରିନେବା। ଏବେ ମୁଁ କିଛି ରସୁଣ ପାଖୁଡ଼ା ସେଥିରେ ଦେଇଦେଇଛି। ହାଫ୍ ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ବାଟି ନେବା। ଏଇଟାକୁ ବାଟି ସାରିବା ପରେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ବ୍ୟାଟରଟା ଟିକେ ବହଳିଆ ଲାଗୁଛି, ସେଥିପାଇଁ ଗ୍ରାଇଣ୍ଡର ଜାର୍ ଧୋଇକି ମୁଁ ଏଇଠି ଅଳ୍ପ ଟିକେ ପାଣି ସେଥିରେ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ବ୍ୟାଟର ରେଡ଼ି କରିନେବା। ଯେମିତି ଆମର କଖାରୁ ଫୁଲ ପାଇଁ ବ୍ୟାଟର ବନାନ୍ତି, ଏଇଟା ସେଇ ଟାଇପ୍ର ଆମର ବନେଇବା। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ଏବେ ଆମେ ଗ୍ୟାସ୍ରେ ବସାଇଦେବା ଗୋଟେ ତାୱା। ତାୱା ଗରମ ହେଇଯିବା ପରେ ସେଥିରେ ପକାଇଦେବା କିଛି ତେଲ। ତେଲକୁ ଖଡ଼ିକା ସାହାଯ୍ୟରେ ଏମିତି ସବୁଆଡ଼େ ଟିକେ ସ୍ପ୍ରେଡ଼ କରିଦେବା। ଏବେ ଆମେ ସିଝେଇକି ରଖିଥିବା ପଣସ କଠାକୁ ଏଇ ବ୍ୟାଟରରେ ଏମିତି ଗୋଟି ଗୋଟି କରି ବୁଡ଼େଇକି ତାକୁ ଆମେ ତାୱାରେ ଥୋଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା। ଏଇଟାକୁ ଏମିତି ଥୋଇ ସାରିବା ପରେ ଆମେ କିଛି ସେକେଣ୍ଡ ପାଇଁ ତାକୁ ଛାଡ଼ିଦେବା। ଗୋଟେ ପଟ ଭଲ ଭାବରେ ହେଇଯିବା ପରେ ଆମେ ଆର ପଟକୁ ଓଲଟାଇ ଦେବା। ଏଇଭଳି ଭାବରେ ଆମେ ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ଗୋଟେ ପଟ ଭଲ ଭାବରେ ହେଇଗଲାଣି। ଆମେ ଆର ପଟକୁ ଏମିତି ଧୀରେ ସେ ଓଲଟାଇ ଦେବା। ଏଇଠି ଆମର ପଣସ କଠା ଗୁଡ଼ିକ ସବୁ ଲାଗି ଲାଗି ଯାଇଛି। ଏଥିପାଇଁ ଆପଣ ଆଦୌ ବ୍ୟସ୍ତ ହେବେନି। ଏଇଟା ଭଲ ଭାବରେ ଫ୍ରାଏ ହେଇଯିବା ପରେ ଆମେ ଖଡ଼ିକା ସାହାଯ୍ୟରେ ତାକୁ ଏମିତି ଗୋଟି ଗୋଟି କରିନେବା। ଏଇଭଳି ଭାବରେ ସବୁକୁ ଆମେ ଓଲଟାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଦୁଇ ପଟ ଯାକ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏଇଠି ଓଲଟେଇ ସାରିବା ପରେ ଆମେ ଆଉ ଟିକେ ତେଲ ସେଥିରେ ପକାଇଦେବା। ଏଇ ରେସିପିରେ ଟିକେ ତେଲ ଅଧିକ ଦେଲେ ଖାଇବା ପାଇଁ ଭଲ ଲାଗିଥାଏ। ଏମିତି କରିକି ଆମେ ଦୁଇ ପଟ ଯାକ ଦେଖନ୍ତୁ କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏଇଭଳି ଭାବରେ ଫ୍ରାଏ ହେଇଗଲେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇ ପ୍ରୋସେସ୍ରେ ଆମେ ବାକି ତକ ପଣସ କଠାକୁ ମଧ୍ୟ ଫ୍ରାଏ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଏଇ ରେସିପିଟି ଆମର କେତେ ଜଲ୍ଦି ବନିଗଲା। ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଏଇ ରେସିପିକୁ ଆପଣ ଥରେ ବନାନ୍ତୁ, ଆପଣଙ୍କୁ ଆଉ କୌଣସି ରେସିପି ବନେଇବା ପାଇଁ ଇଚ୍ଛା ହିଁ ହେବନି। ପଣସ କଠା ସରିବା ଯାଏଁ ଆପଣ ଏଇ ରେସିପିକୁ ସବୁବେଳେ ହିଁ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଏଇ ରେସିପିକୁ ଆପଣ ଥରେ ବନାନ୍ତୁ, ସମସ୍ତେ ଏଇଟାକୁ ମାଗି ମାଗି ଖାଇବେ। ଏଇ ରେସିପିଟି ପିଲାଠୁ ବୁଢ଼ା ସମସ୍ତଙ୍କର ବହୁତ ହି ପସନ୍ଦ ହେଇଥାଏ। ଏଇ ଷ୍ଟାଇଲରେ ଆପଣ ଥରେ ପଣସ କଠା ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ନିହାତି ସେୟାର କରନ୍ତୁ। ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ତ ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।